ବଲାଙ୍ଗୀର ପୁଇନ୍ତଳା ବ୍ଲକ ବୁବେଳ ଗାଁରେ ଫସଲ ନଷ୍ଟ ଯୋଗୁଁ ଚାଷୀ ଆତ୍ମହତ୍ୟା ଘଟଣା ମୃତ ଚାଷୀ ରମେଶ ଭୋଇଙ୍କ ଘରେ ପହଞ୍ଚିଲା ବିଜେପି ପ୍ରତିନିଧି ଦଳ ମୃତ ଚାଷୀଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ ସାହୁ ଏହାପରେ ଉଜୁଡ଼ିଥିବା ଚାଷ ଜମିକୁ ଅନୁଧ୍ୟାନ କରିଛନ୍ତି ବିଜେପି ଟିମ୍ ହାତ ଉଦ୍ଧାର କରି ଦଶ ଏକର ଜାଗାରେ ଧାନ ଚାଷ କରିଥିଲେ ରମେଶ ଫସଲରେ ଚକଡ଼ା ପୋକ ମାଡ଼ି ଯାଇଥିଲା କୀଟନାଶକ ପ୍ରୟୋଗ କରିଥିଲେ ବି নিন্ত্ৰণ কোন ন আচিব শেষৰে ৰমেশ বিলৰে বিষ পি আত্মহত্যা কৰিলে আমাৰ বুবেল গাঁওৰ চাষী ৰমেশ ভত পদৰ তাৰিখ দিন বিষ খাইকি আত্মহত্যা কলে সেই চৌদ তাৰিখ দিন তমিৰে সেই আছিলে তাৰ জমিৰে যি লেডা পোক লাগি তহ একৰ জমি পূৰা ଲେଡ଼ାପୋକ ଲାଗିକି ନଷ୍ଟ ହୋଇଥିଲା ସେ ଚଉଦ ତାରିଖ ପୂର୍ବରୁ ତିନି ଥର ସେ ଔଷଧ ଦେଇଛନ୍ତି ଆଗରୁ ଆସିକି ଦେଲା ପରେ ତାର କିଛି ଫଳ ମିଳିଲାନି ଚଉଦ ତାରିଖ ଦିନ ଯେଉଁ ବିଷ ପକାଇ ଆସିଥିଲେ ଦେଖିଲେ ଯେ ପକାଇଲା ପରେ କିଛି ଫଳ ମିଳୁନାହିଁ ସେ ଚାଷ କରିବା ପାଇଁ ବୁବେଲ୍ ସେବା ସମବାୟ ସମିତିରୁ ଦେଢ଼ ଲକ୍ଷ ଟଙ୍କା ଧାର କରିଥିଲେ ଏବଂ ବାହାରୁ ହାତ ଉଧାରି ପ୍ରାୟ ତିନି ଚାରି ଲକ୍ଷ ଟଙ୍କା ମଧ୍ୟ ଧାର କରିକି କରଜ କରିକି ସେ ଚାଷ କରିଥିଲେ ଦେଖିଲେ ଦଶ ଏକର ଜମି ଯେଉଁ ହାଡ଼ଭଙ୍ଗା ପରିଶ୍ରମ କରିକି ଯେଉଁ ଚାଷ କରିଥିଲେ ଲେଡ଼ାପୋକ ଲାଗିକି ଯେଉଁ ଫସଲ ନଷ୍ଟ ହୋଇଗଲା ଋଣ ସୁଝିବା ଚିନ୍ତାରେ ପରିବାର କେମିତି ଚଳେଇବେ ଚିନ୍ତାରେ ପୁରା ନିଜ କ୍ଷେତରେ ପୁରା ବିଷ ପିଇକି ସେ ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟା କଲାପରେ ଆମେ ଯେଉଁ ଖବର ପାଇଲୁ ଖବର ପାଇଲା ପରେ ଆଜି ଆମେ ପ୍ରତିନିଧି ଦଳ ଆଜି ଏଠିକି ଆସିଲୁ ତାଙ୍କ ପରିବାରକୁ ଭେଟିଲୁ ଗ୍ରାମବାସୀ ଲୋକମାନଙ୍କୁ ମଧ୍ୟ ଭେଟିକି ବାବଦରେ ଆମେ ପଚାରିଲୁ ପଚାରିଲା ପରେ ଏଠି ଯେଉଁ তাৰ মৃত্যু হলৰ আত্মহত্যা কলা দীৰ্ঘ চাৰিদিন বিতি যাই চৰকাৰ কুম্ভকণ নিদ্ৰানে শৈনি জিলা প্ৰশাসন কুম্ভকণ নিৰ্দেশাৰে শুই তাৰিখে আৰ্থিক সাহায্য বৰ্তমান সুধা দিয়া গলানে ইয়াৰ ঠু বুলি নিদাজনক ঘটনা দুখদায়ক ঘটনা কিছু নাই বিজু জনতা দল যোৱা দেখিব নবীন পট্টনা ফটো মাৰিকি নবীন আমি এইটাই কৰিছোঁ সেইটা কৰিছোঁ ওড়িশাৰ ৰাস্তা ঘাট চাৰিআডে কৰি କିନ୍ତୁ ମୁଁ ଆଜି ଦେଖୁଛି ଏ ଜମିକୁ ଆପଣ ଦେଖନ୍ତୁ ଜମି ଫାଟିକି ଆଁ କରିଛି ଏଠି କିଭଳି ଭାବରେ ତେଇଶ ବର୍ଷ ନବୀନ ପଟ୍ଟନାୟକ ସରକାର ଥିଲେ ଅଛନ୍ତି ସରକାର ଅଛନ୍ତି ତେଇଶ ବର୍ଷ ଭିତରେ ଚାଷୀ ତା ଜମିକୁ ଏ ସରକାର ଜଳସେଚିତ କରିପାରିଲେ ନାହିଁ ଆଜି ମଧ୍ୟ ଜଳାଭାବ ଯୋଗୁଁ ଏ ଫସଲ ବି ନଷ୍ଟ ହୋଇଛି ଏବଂ ନେଡ଼ା ପୋକ ଲାଗିବାରୁ ଆଜି ଫସଲ ନଷ୍ଟ ହୋଇଛି ଆମେ ଆଜି ଦାବି କରୁଛୁ ରାଜ୍ୟ ସରକାରଙ୍କୁ ତୁରନ୍ତ ରାଜ୍ୟ ସରକାର ରମେଶ ଭୋଇର ପରିବାରକୁ କୋଡ଼ିଏ ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ ଏବଂ ତା'ର ଶୁଦ୍ଧିକ୍ରିୟା ପାଇଁ ବଲାଙ୍ଗୀର ଜିଲ୍ଲାପାଳ ତାଙ୍କ ରେଡ଼୍କ୍ରସ୍ ଫଣ୍ଡରୁ ପଚାଶ ହଜାର ଟଙ୍କା ପ୍ରଦାନ କରନ୍ତୁ ତାଙ୍କର ବିଧବା ସ୍ତ୍ରୀ କି ବିଧବା ଭତ୍ତା ତାଙ୍କର ଯେଉଁ ଦୁଇ ଜଣ ଛୁଆ ଅଛନ୍ତି ଛୁଆଙ୍କର ପାଠ ପଢ଼ାଇବାର ବ୍ୟବସ୍ଥା ପ୍ରଶାସନ ଜିଲ୍ଲା ପ୍ରଶାସନ ହେଉ ନହେଲେ ଆଗାମୀ ଦିନରେ ବିଜେପି କୃଷି जदि आपण को आम भिडी भल लगिला तेब चेल्क लाइक सेयार और सब्सक्राइब करने को जमा भी तो नहीं।